ବିଞ୍ଝାରପୁର ବ୍ଲକ ସ୍ତରରେ ଆୟୋଜିତ ସୁଭଦ୍ରା ଯୋଜନାର ସିଧା ପ୍ରସାରଣ ପ୍ରହସନରେ ପରିଣତ ହୋଇଛି। ଓଡ଼ିଶାର ମହିଳାଙ୍କୁ ଆର୍ଥିକ ସ୍ତରରେ ସଶକ୍ତ କରିବାକୁ ଓଡ଼ିଶା ସରକାରଙ୍କର ସୁଭଦ୍ରା ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ତଥା ବିଶ୍ୱକର୍ମା ପୂଜାରେ ଆରମ୍ଭ କରାଗଲା। ଭୁବନେଶ୍ୱର ଜନତା ମଇଦାନରୁ ପ୍ରଧାନମନ୍ତ୍ରୀଙ୍କ ଭାଷଣର ସିଧା ପ୍ରସାରଣକୁ ପ୍ରତ୍ୟେକ ବ୍ଲକର ମହିଳାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରତ୍ୟେକ ମଣ୍ଡଳ ଅଧିକାରୀଙ୍କୁ ବ୍ୟୟବରାଦ କରି ଦାୟିତ୍ୱ ଦିଆଯାଇଥିଲା। ମାତ୍ର ଅପରିପକ୍ୱତା, ଦୂରଦୃଷ୍ଟି ଯୋଗୁଁ ବିଞ୍ଝାରପୁର ବ୍ଲକରେ ଏହା ପ୍ରହସନରେ ପରିଣତ ହୋଇଛି। ଗରମ, ଗୁଳୁଗୁଳି ଓ ପାନୀୟ ଜଳ ଅଭାବରୁ ଅତିଷ୍ଠ ହୋଇ ମହିଳାମାନେ ସଭାସ୍ଥଳ ଛାଡ଼ି ଚାଲିଗଲେ। ମୋଦିଜୀଙ୍କ ଭାଷଣ ସମୟରେ ସମସ୍ତ ଚେୟାର ଫାଙ୍କା ପଡ଼ିଥିବା ଦେଖିବାକୁ ମିଳିଥିଲା। ବ୍ଲକ କର୍ମଚାରୀମାନେ ମଧ୍ୟ ପଦାକୁ ଚାଲିଯାଇଥିବା ଦେଖିବାକୁ ମିଳିଥିଲା। ଏହା ବିଡିଓଙ୍କର ଅପାରଦର୍ଶିତା ଓ ଦାୟିତ୍ୱହୀନତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସରକାରୀ ଖର୍ଚ୍ଚରେ ଏହାର ବ୍ୟବସ୍ଥା ହୋଇଥିଲା ବେଳେ ପବନ ବ୍ୟବସ୍ଥା ନଥିଲା। ପାଣି ବୋତଲ ଯାହା ଦିଆଗଲା, ତାହା ସମୁଦ୍ରକୁ ଶଙ୍ଖେ ପରି। ଫଳରେ ଗରମ ଗୁଳୁଗୁଳିରେ ମହିଳା ଓ ଛୋଟ ପିଲାମାନେ ଅତିଷ୍ଠ ହୋଇ ସଭାସ୍ଥଳ ଛାଡ଼ି ଚାଲିଗଲେ। କଥା ଏତିକିରେ ସରିଲା ନାହିଁ। ଏହି ସଭାରେ ସ୍ୱଚ୍ଛତାର ଶପଥ ନେଉଥିବା ମଣ୍ଡଳ ଅଧିକାରୀ ସଭାସ୍ଥଳରେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେଇନଥିବା ଦେଖିବାକୁ ମିଳିଥିଲା। ଏପରି ଭାବେ ପ୍ରକୃତ ଲକ୍ଷ୍ୟରୁ ବଞ୍ଚିତ ହେଲେ ଓଡ଼ିଶା ସରକାର। ତେବେ ବିଡିଓଙ୍କ ଏପରି ମନମାନି ଲାଗି ଜିଲ୍ଲାପାଳ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବିଡିଓ ବିଞ୍ଝାରପୁର। ଆମର ଯେମିତି ପ୍ରତ୍ୟେକଟି ବ୍ଲକରେ ଆଜି ଆମର ସୁଭଦ୍ରା ଯୋଜନାର ଯେଉଁ ଲାଇଭ୍ ଟେଲିକାଷ୍ଟ ହେଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଜନତା ମଇଦାନରୁ ତାକୁ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କଲେ। ଆମ ବ୍ଲକରେ ମଧ୍ୟ ସୁଭଦ୍ରା ଯୋଜନାର ଆଜି ଶୁଭାରମ୍ଭ ହୋଇଯାଇଛି ଏବଂ ସେଥିରେ ଆମର ଯେଉଁ ବ୍ଲକ ଲେବୁଲ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ବିପୁଳ ସଂଖ୍ୟାର ଆମର ଆଶା ଦିଦି, ଅଙ୍ଗନବାଡ଼ି, ଏସ୍ଏଚ୍ଜି ମହିଳାମାନେ ଯୋଗଦାନ କରିଥିଲେ ଏବଂ ଶୁଭାରମ୍ଭ ହେବା ସହିତ କିଛି ଲୋକଙ୍କ ଆକାଉଣ୍ଟକୁ ମଧ୍ୟ ଡାଇରେକ୍ଟ ସୁଭଦ୍ରାର ଯେଉଁ ମାନେ ଟଙ୍କା ତାଙ୍କ ଆକାଉଣ୍ଟକୁ ମଧ୍ୟ କ୍ରେଡ଼ିଟ୍ ହୋଇଯାଇଛି। ମୋ ନାଁ ସକିଲା ଖାତୁନ। ମୁଁ ବିଞ୍ଝାରପୁର ବ୍ଲକରୁ ଆସିଛି। ତଳସାହି ଆମ ଘର। ଆମେ ସୁଭଦ୍ରାର ଶୁଣିକି ପ୍ରୋଗ୍ରାମ୍ ହେଉଛି, ଆମକୁ ଡକା ହେଇଥିଲା, ଆସିଲୁ। ଆମକୁ ବହୁତ ଭଲ ଲାଗିଲା। ସୁଭଦ୍ରାର ପଇସା ମିଳିବ ବୋଲି ଶୁଣିକି ଆମକୁ ବହୁତ ଖୁସି। ଆପଣ ଏ ପଇସା କିଭଳି ବିନିଯୋଗ କରିବେ ବୋଲି ଭାବୁଛନ୍ତି? ମୁଁ ଟେଲର ଅଛି, ଟେଲରିଂ ଇନଷ୍ଟିଟ୍ୟୁଟ୍ ଖୋଲିବି। ଦୁଇ ତିନିଟା ମେସିନ୍ ଅଛି, ଆଉ ଦୁଇ ତିନିଟା କିଣିବି ଆଗକୁ ବଢ଼େଇବା ପାଇଁ ଆଉ। ମୋଦିଜୀଙ୍କର ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ମହିଳାମାନଙ୍କ ପାଇଁ ଆପଣ ଏଥିରେ ଉତ୍ସାହିତ ହେଇଛନ୍ତି କି ନା? ବହୁତ ଉତ୍ସାହିତ, ଆମେ ବହୁତ ଖୁସି। ବିଞ୍ଝାରପୁରରୁ ସନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।